ବିନା ମାଟିରେ ଡ୍ରାଗନ୍ ଫ୍ରୁଟ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ହେ କଥାଟି ସତ। ଭାରତୀୟ ଜଳ ପରିଚାଳନା ସଂସ୍ଥାର ବୈଜ୍ଞାନିକ ଡକ୍ଟର ପ୍ରତିଭା ସାହୁ ଏଭଳି ଚାଷରେ ଗବେଷଣା କରି ପାଇଛନ୍ତି ସଫଳତା। 2 ବର୍ଷ ତଳୁ ସେ ଆରମ୍ଭ କରିଥିବା ପରୀକ୍ଷା ନିରୀକ୍ଷା ସଫଳ ହୋଇଛି। ପ୍ଲାଷ୍ଟିକ୍ କୁଣ୍ଡରେ ଲଗାଯାଇଥିବା ଚାରାଗୁଡ଼ିକ ବେଶ୍ ହୃଷ୍ଟପୃଷ୍ଟ ହୋଇ ବଢ଼ିଛି। ଲତା ଜାତୀୟ ଏହି କ୍ୟାକ୍ଟସ୍ଗୁଡ଼ିକୁ ସପୋର୍ଟ ଦେବା ପାଇଁ ସିମେଣ୍ଟ ଖୁଣ୍ଟ ପୋତାଯାଇଛି। ମାଡ଼ୁଥିବା ଲତାଗୁଡ଼ିକୁ ତାରରେ ବାନ୍ଧି କରାଯାଇଛି ଟ୍ରିଟମେଣ୍ଟ। ବୁନ୍ଦା ଜଳସେଚନ ଜରିଆରେ ଗଛର ମୂଳ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି ପାଣି। ମାଟିରେ ରୋପିତ ହେଉଥିବା ଡ୍ରାଗନ୍ ଫ୍ରୁଟ୍ ତୁଳନାରେ ବିନା ମାଟିରେ କରାଯାଉଥିବା ଚାଷରୁ ଅନେକ ପ୍ରକାରର ଲାଭ ମିଳୁଥିବା ଜାଣିବାକୁ ମିଳିଛି। 25-30 ବର୍ଷ ଧରି ଲମ୍ବା ସମୟ ଯାଏଁ ଫଳ ଦେଉଥିବା ଡ୍ରାଗନ୍ ଫ୍ରୁଟ୍ ବିନା ମାଟି କୁଣ୍ଡରେ ହୋଇପାରିବ ବୋଲି ମୋର ଧାରଣା ନଥିଲା, କିନ୍ତୁ ମ୍ୟାଡ଼ାମଙ୍କ ମାର୍ଗଦର୍ଶନରେ ଏହା ଆଜି ସମ୍ଭବ ହୋଇପାରିଥିବା କହିଛନ୍ତି ସଂସ୍ଥାର ବୈଷୟିକ ଅଧିକାରୀ ପି ବାର୍ଦ୍ଧା। ଏଥିରେ ଥରେ ପାଣି ଦେବା ପରେ ସପ୍ତାହେ ପର୍ଯ୍ୟନ୍ତ ଆଉ ପାଣି ଦେବା ଦରକାର ହୋଇନଥାଏ ବୋଲି ସେ କହିଛନ୍ତି। ଏଇଗୁଡ଼ା ତ ଆକ୍ଚୁଆଲି ମ୍ୟାଡ଼ାମଙ୍କର ମାର୍ଗଦର୍ଶିତାରେ ସବୁ ହେଇଛି। ଆଉ ମ୍ୟାଡ଼ାମ ଗୋଟେ ପ୍ରପୋଜ୍ ଦେଇଥିଲେ ଏଇ ଟାଇପ୍ର ଗୋଟେ ଆମେ ଷ୍ଟାର୍ଟ କରିବା, ଆଉ ଚାରା ମୁଁ ଗୋଟେ ଜାଗାରେ କଲେକ୍ଟ କରିବି, ଆଉ ସବୁ କୁଣ୍ଡ ଫୁଣ୍ଡ ସବୁ ରେଡ଼ି କରନ୍ତୁ, ଆଉ ସଏଲ୍ ଫଏଲ୍ ଯାହା ଯେମିତି ମୁଁ କହିବି ସେ ଅନୁସାରେ ଆପଣ ରେଡ଼ି କରନ୍ତୁ। ତାପରେ ଆମେ ପ୍ଲାଣ୍ଟିଂ ପାଇଁ ମୁଁ ନିଜର ସୁପରଭାଇଜ୍ ମୋର ଗାଇଡ଼ାନ୍ସରେ ସବୁ ଆପଣମାନେ କରନ୍ତୁ, ଦେଖିବା ଗୋଟେ ଟ୍ରାଏଲ୍ ହିସାବରେ କହିଲେ। ମୋତେ ଆକ୍ଚୁଆଲି ବିଶ୍ୱାସ ହେଉନଥିଲା ଏଇ ଟାଇପ୍ର ହେବ ବୋଲି, କିନ୍ତୁ କାଳକ୍ରମେ ଏଇଟା ସଫଳ କରେଇଲେ ମ୍ୟାଡ଼ାମ। ଏଭଳି ଚାଷ ପାଇଁ ଅନୁସରଣ ହୋଇଛି 3 ପ୍ରକାରର ପଦ୍ଧତି। ପ୍ଲାଷ୍ଟିକ୍ କୁଣ୍ଡରେ କୋକୋପିଟ୍, କୋକୋ ଫାଇବର ଓ ପର୍ଲାଇଟ୍ ଭର୍ତ୍ତି କରି ଲାଗିଛି ଡ୍ରାଗନ୍ ଫ୍ରୁଟ୍। ମାଟିରେ ରୋପିତ ହେଉଥିବା ଚାରା ରୋପଣର 18 ମାସରେ ଫଳ ଦେଉଥିବା ବେଳେ କୋକୋପିଟ୍ରେ ରୋପିତ ଚାରା 9 ମାସରେ ଫଳ ଦେଉଥିବା କହନ୍ତି ଭାରତୀୟ ଜଳ ପରିଚାଳନା ସଂସ୍ଥାର ଉଦ୍ଭିଦ ବିଜ୍ଞାନୀ ଡକ୍ଟର ପ୍ରତିଭା ସାହୁ। ପ୍ରତିଭା କହନ୍ତି 2 ବର୍ଷ ପୂର୍ବରୁ ମୋ ମନରେ ବି ନଥିଲା ଦୀର୍ଘକାଳୀନ ଅମଳ ଦେଉଥିବା ଏହି ଫଳ ବିନା ମାଟିରେ ହୋଇପାରିବ ବୋଲି, କିନ୍ତୁ ଗବେଷଣା ପରେ ଏଭଳି ଉପାୟରେ ଚାଷ ଚାଷୀଙ୍କୁ ଅଧିକ ଲାଭ ଦେବ ବୋଲି ହୃଦବୋଧ ହୋଇଛି। ମାଟିରେ ହେଉଥିବା ଚାଷରେ ଗୋଟିଏ ଗଛରୁ 12.5 କେଜିର ଅମଳ ହେଉଥିବା ବେଳେ କୋକୋ ଫାଇବର କୁଣ୍ଡରେ ରୋପିତ ଗଛରୁ ହେଉଛି 21 କେଜିର ଅମଳ। ଆମେ ଦେଖୁଛୁ ଯେତେବେଳେ ମାଟିରେ ଆମେ ସାଧାରଣତଃ ଆପଣ ଗଛ ଲଗାନ୍ତି ଡ୍ରାଗନ୍ ଫ୍ରୁଟ୍ 12-15 ମାସ ନହେଲେ 18 ମାସରେ ଫଳ ଦେଉଛି, କିନ୍ତୁ ଆମେ ଯେତେବେଳେ ବିନା ମାଟିରେ ଚାଷ କଲୁ ସେ 9 ମାସରେ ପ୍ରଥମ ଫଳ ଦେଲା, ଯେଉଁଟାକି ଆମ ପାଇଁ ବି ଆଶ୍ଚର୍ଯ୍ୟଜନକ ଥିଲା। ତା'ପରେ ଯେତେବେଳେ ଆମେ ତା'ର ପ୍ରଡ଼କ୍ସନରେ ଦେଖିଲୁ 2ୟ ବର୍ଷରେ ଯେଉଁ ଅମଳ ବାହାରିଲା, ସେଇ ଅମଳରେ ଯେତେବେଳେ ଡ୍ରାଗନ୍ ଫ୍ରୁଟ୍ ଆପଣ ଖାଆନ୍ତି ତା'ର ଯେଉଁ ଟୋଟାଲ୍ ସଲ୍ୟୁବଲ୍ ସଲିଡ଼୍, ଯେଉଁ ମିଠା ଅଂଶ, ଯେଉଁ କ୍ୱାଲିଟି ଆପଣଙ୍କ କଥା କୁହନ୍ତି, ସେ କ୍ୱାଲିଟି ମାଟିରେ ଯେଉଁ ଚାଷ ହେଉଛି ଯେଉଁ କ୍ୱାଲିଟି ଅଛି, ବିନା ମାଟିରେ ଚାଷ ହେଉଥିବା ଫଳରେ କ୍ୱାଲିଟିଟା ଅଧିକ ମାତ୍ରାରେ ଆମେ ପାଇଲୁ। ଆଉ ଯଦି ଲାଭ କଥା ଆପଣ ଦେଖିବେ, ଯଦି ଗୋଟେ ମାଟିକୁଣ୍ଡରୁ ଆମେ 12.5 କେଜି ଗୋଟେ ମାଟିକୁଣ୍ଡରୁ ଆମେ ପାଇଲୁ ପ୍ରଥମ ବର୍ଷରେ ଅମଳରେ, କିନ୍ତୁ ଯେତେବେଳେ ଆମେ ସେ କୋକୋ ପିଟ୍ରୁ ଆମେ କଲୁ ତା'ର 14 କେଜି ପାଇଲୁ, ଯେତେବେଳେ କୋକୋ ଫାଇବରରୁ କଲୁ 21 କେଜି ପାଇଲୁ, ଆଉ ଯେତେବେଳେ କୋକୋ ପିଟ୍କୁ ପର୍ଲାଇଟ୍ ସହିତ ମିଶାଇଦେଲୁ 30 କେଜି ପର୍ଯ୍ୟନ୍ତ ଆମେ ଅମଳ କରିପାରିଲୁ। ତ ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ମାଟିଠାରୁ ଏହା ଅଧିକ ଲାଭ। କମ୍ ନିବେଶରେ ଅଧିକ ଅମଳ ହେଉଥିବାରୁ ବିନା ମାଟି ଡ୍ରାଗନ୍ ଫ୍ରୁଟ୍ ଚାଷ ଚାଷୀଙ୍କ ଆୟ ବୃଦ୍ଧିରେ ନିଶ୍ଚିତ ଭାବେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାତିଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।